ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ଲକ୍ଷ୍ମୀ ନାରାୟଣ ପୂଜା ଆଉ ବର୍ତ୍ତମାନ ହେଇଛି ସମୟ ରାତି 11ଟା। ଠାକୁର ଏବେ ସବୁ ପୂଜା ପାଉଛନ୍ତି ଆଉ ଆମେ ଭାବିଲୁ ମା ଝିଅ ତିନି ଜଣ ଯାକ ଯାଇକି ଟିକେ ଠାକୁର ଦର୍ଶନ କରି ଆସିବୁ। ରାତିରେ ପ୍ରାୟ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଗଲାଣି ଓ ଦୋକାନ ପତ୍ର ବି ବନ୍ଦ ହେଇଗଲାଣି, ରାସ୍ତା ଫାଙ୍କା ହେଇଗଲାଣି। ଭାବିଲୁ ରାତିରେ ଯାଇକି ଟିକେ ଠାକୁର ଦର୍ଶନ ଫାଙ୍କାରେ କରି ଆସିବୁ ଆଉ ସେଥିପାଇଁ ମା ଝିଅ ତିନି ଜଣ ବାହାରି ପଡ଼ିଲୁ ଆମ ଗାଁ ଠାକୁର ସବୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତ ବୁଲାବୁଲି ଏଗୁଣା 8-10 ଦିନ ଚାଲିବ। ଆଉ ମୋ ପୁଅ ମଧ୍ୟ ଆମ ସହିତ ଠାକୁର ଦେଖିବାକୁ ଯିବ ବୋଲି ନ ଶୋଇକି ଜବରଦସ୍ତି ଚେଇଁକି ରହିଥିଲା। ନିଦ ଜୋରରେ ଆସୁଛି, କିନ୍ତୁ ଠାକୁର ଦେଖିବାକୁ ଯିବ ବୋଲି ଶୋଉନି ଜମା। ତାପରେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ଯାଇକି ଠାକୁର ଦର୍ଶନ କଲୁ। ଆଉ ଆମ ଗାଁର ସବୁ ଡେକୋରେସନ୍, ଲାଇଟ୍ ଗେଟ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଠାକୁରମାନେ ବି କେମିତି ଲାଗୁଛନ୍ତି, କମେଣ୍ଟରେ କହିବେ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଭଲ ଲାଗିଥିଲେ।